ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଅଛି। କ'ଣ ଆଜି ଆପଣ କିଛି ମୁକ୍ତି ବା ପରିତ୍ରାଣ ପାଇବାର ଅପେକ୍ଷାରେ ଅଛନ୍ତି? କିଛି କିଛି ପାପ ଆପଣଙ୍କ ଜୀବନରେ ରହିଯାଇଅଛି, ଏଥିପାଇଁ ଆପଣ ବହୁତ ବ୍ୟଥିତ ହେଉଅଛନ୍ତି। କିପରି ମୁଁ ଉଦ୍ଧାର ପାଇବି? କିପରି ମୋର ସମ୍ପୂର୍ଣ୍ଣ ମୋ ପାପରୁ ଫେରିପାରିବି? କିପରି ମୋ ଜୀବନରେ ପରିତ୍ରାଣର ସେହି ମହା ଆନନ୍ଦକୁ ଅନୁଭବ କରିପାରିବି? ତେବେ ଆଜି ପରମେଶ୍ୱର ଆମ୍ଭମାନଙ୍କୁ କହିବା ପାଇଁ ଚାହାନ୍ତି, ସେ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ଦେବା ପାଇଁ ଚାହାନ୍ତି। ଏଣୁ ଆସନ୍ତୁ ଆମ୍ଭେମାନେ ପାଠ କରିବା ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 32 ପଦ। ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ପ୍ରଭୁଙ୍କ ଲୋକମାନେ, ସତ୍ୟ ଯଦି ଆମ୍ଭେମାନେ ଜାଣିବା, ସେହି ସତ୍ୟ ଆମ୍ଭମାନଙ୍କୁ ମୁକ୍ତ ପ୍ରଦାନ କରିବ। ଆଉ ସେ ସତ୍ୟ କ'ଣ ଜାଣନ୍ତି? ତାହା ଈଶ୍ୱରଙ୍କ ବାକ୍ୟ ଅଟେ। ପୁଣି ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଈଶ୍ୱର ଅଟନ୍ତି। ତେବେ ସତ୍ୟକୁ ଜାଣିବା ଦରକାର, ଯହିଁରେ ଆମ୍ଭେମାନେ ଆପଣା ଜୀବନରେ ଯେଉଁ ବନ୍ଧନ ଅବସ୍ଥାରେ ରହିଅଛୁ, ତହିଁରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତିକୁ ଆମ୍ଭେମାନେ ପ୍ରାପ୍ତ ହୋଇପାରିବା। ଏଣୁ ପ୍ରତ୍ୟେକ ବିଷୟର ବନ୍ଧନରୁ ମୁକ୍ତି ପାଇବା ନିମନ୍ତେ ସେହି ନିର୍ଦ୍ଦିଷ୍ଟ ବିଷୟ ସମ୍ବନ୍ଧରେ କିପରି ଆମେମାନେ ମୁକ୍ତି ପାଇପାରିବା, ତହିଁର ସତ୍ୟତାକୁ ଆମ୍ଭମାନଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଯେକୌଣସି ସମସ୍ୟା ହେଉନା କାହିଁକି, ତାହା ଆପଣମାନଙ୍କର ପାର୍ଥିବ ଜୀବନର ସମସ୍ୟା ହେଉ ଅଥବା ଆଧ୍ୟାତ୍ମିକ ଜୀବନର ସମସ୍ୟା ହେଉ, ତାହା ବ୍ୟବସାୟିକ ହେଉ କିମ୍ବା ଶାରୀରିକ ହେଉ, ତାହା ଆପଣଙ୍କର ଋଣର ବିଷୟ ହେଉ କିମ୍ବା ଯେକୌଣସି ପ୍ରକାର ପାପରୁ ମୁକ୍ତି ପାଇବାର ବିଷୟ ହେଉ, ତତ୍ସମ୍ବନ୍ଧୀୟ ସତ୍ୟତାକୁ ଯଦି ଆମ୍ଭେମାନେ ବୁଝିବା, ନିଶ୍ଚୟ ମୁକ୍ତି ଆମ୍ଭେମାନେ ପାଇପାରିବା। ଅନେକ ଶୈତାନ ଠାରୁ ତାର ଜାଲରେ ପଡ଼ିଯାଇଅଛନ୍ତି। ତତ୍ସମ୍ବନ୍ଧୀୟ ସତ୍ୟତା ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ଏପରି ସମସ୍ତ ପ୍ରକାର ବନ୍ଧନରୁ, ଜଞ୍ଜାଳରୁ, ସମସ୍ୟାରୁ କିପରି ଉଦ୍ଧାର ପାଇବାକୁ ହୁଏ, ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ସତ୍ୟତା ଜାଣିବା, ମୁକ୍ତି ପାଇପାରିବା। ତେଣୁ ଆସନ୍ତୁ ଆମେମାନେ ସମର୍ପିତ ହଉ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର ସତ୍ୟତାକୁ ଜାଣିବା ପାଇଁ, ବୁଝିବା ପାଇଁ, ତହିଁର ଅନୁଭବ ହେବା ପାଇଁ। ଆମ ପ୍ରତ୍ୟେକଙ୍କୁ ଦୟା କରିଦିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ ପିତା, ଆମେନ୍, ଆମେନ୍।